ତତେ ଯୋଉ ବୁଢ଼ା ଯୋଉ ତା ହାତକୁ ଦେବା କଥା ସେଇଟା ହେଉଛି କଥା। ହାତକୁ ସେ ଆଉ ଫସେଇବ ବିଲ୍ ନ ଆସନ୍ତି ପୁରା ଇଲେକ୍ସନ୍ ଯେତିକି ଘଟେଇ ଦେଇଛି କାମ ସରିଲା। ବର୍ତ୍ତମାନ ପେମେଣ୍ଟ ଯାହା ବିଲ୍ ହେବ ତୁ ନେବୁ। ବିଲ୍ ତୁ ବର୍ତ୍ତମାନ ସେ ବିଲ୍ ଅନୁଯାୟୀ ଫଲୋ କରିବ। ତୁମେ ଏତେ ଦିନ ମିଳିଯିବ ଏତେ ଦିନ ମିଳିଯିବ। ତୁ ଯେଉଁ ତାପରେ ତୁ ଯେଉଁ ଯାଇକି ତୁ ଯେଉଁ ବେଶୀ ଟିକେ ମାମୁଲି କରିଦେଲୁ ହେଲା କି ନା ବିଏମ୍ସି ଅଛି ନା ବିଏମ୍ସି ଇଏ ସିଏ ହେଲା ସିଏ ଆଉ ଗୋଟେ ଛାତରେ ଛେପ ପକେଇ ଦେଇଥିବ। ଆଉ ଯଦି ବିଦ୍ୟୁତ ଜାଣିଛୁ ବିଏମ୍ସିର ପଇସା ମିଳିଲେ ମିଳିବ ଆଉ କ'ଣ। ନା ଗାଣ୍ଡି ତ ମାର